ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି। ସେଗୁଡ଼ିକର ନାମ ହେଲା ଆଖି, କାନ, ନାକ, ଜିହ୍ୱା ଓ ଚର୍ମ। ଆମେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାକୁ ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ସହଜରେ ଜାଣିପାରୁ। ଚକ୍ଷୁ ଆମର ଅମୂଲ୍ୟ ସମ୍ପଦ ଓ ଏକ ଅତି ସମ୍ବେଦନଶୀଳ ଇନ୍ଦ୍ରିୟ। ଏହା ସାହାଯ୍ୟରେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ବୈଚିତ୍ର୍ୟମୟ ଜଗତକୁ ଦେଖିବାକୁ ସମର୍ଥ ହେଉ। କାନ ଆମର ଶ୍ରବଣ ଇନ୍ଦ୍ରିୟ। ଏହା ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାରର ଧ୍ୱନି ଶୁଣିଥାଉ। ଆମେ ଆମ ନାକ ସାହାଯ୍ୟରେ ବିଭିନ୍ନ ସୁଗନ୍ଧ ଓ ଦୁର୍ଗନ୍ଧ ଜିନିଷକୁ ବାରି ପାରିଥାଉ। ଆମେ ଖାଉଥିବା ଖାଦ୍ୟ ସ୍ୱାଦିଷ୍ଟ କି ନୁହେଁ, ତାହା ଆମେ ପ୍ରଥମେ ବାସ୍ନାରୁ ହିଁ ଜାଣିପାରୁ। ତେଣୁ ଯଦି କୌଣସି କାରଣରୁ ଆମ ନାକ ବନ୍ଦ ହୋଇଯାଇଛି, ତେବେ ଆମକୁ ଖାଦ୍ୟର ସ୍ୱାଦ ଜଣାପଡ଼େ ନାହିଁ। ଆମେ ଆମ ଜିହ୍ୱା ସାହାଯ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟର ସ୍ୱାଦ ବାରିଥାଉ। ଆମର ପଞ୍ଚମ ଇନ୍ଦ୍ରିୟ ହେଲା ଚର୍ମ। ଆମ ଚର୍ମ କମଳ ସଦୃଶ। ଏହା ଆମକୁ ବିଭିନ୍ନ ପ୍ରକାର ଋତୁରେ ଖରା, ବର୍ଷା, ଶୀତ ଓ ବିଭିନ୍ନ ପ୍ରକାର ଅଣୁଜୀବ ଦାଉରୁ ରକ୍ଷା କରିଥାଏ। Thank you, friends. Thanks for watching. Like, share and subscribe.